ଓଡ଼ିଶାର ଆମର 30 ଜିଲ୍ଲାରେ 62 ଡିଲର ନେଟୱାର୍କ ଅଛି। ଆମେ ବିଭିନ୍ନ ପ୍ରକାର ଏଗ୍ରିକଲଚରାଲ ଇମ୍ପ୍ଲିମେଣ୍ଟ ଆଉ ଫାର୍ମ ଇକ୍ୟୁପମେଣ୍ଟ ସପ୍ଲାଏ କରୁଛୁ। ତା ଦେହରେ ଆମର ସବୁଯାକ ପ୍ରଡ଼କ୍ଟ ଓମେନ୍ ଫ୍ରେଣ୍ଡଲି ଅଛି, ଯେମିତିକି ଆପଣ ଦେଖୁଛନ୍ତି ଆମ ପ୍ରଡ଼କ୍ଟ ଗୁଡ଼ାକ, ଯେମିତିକି ୱିଦାଉଟ୍ ଟୁ ମ୍ୟାନ୍ ପାୱାରରେ ଆପଣ ଯଦି ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ବି ଚାହିଁବ, ସେ ଗୋଟେ ଆମର ରିମୋଟ୍ କଣ୍ଟ୍ରୋଲ ୟୁନିଟ୍ରେ ଆସେସ୍ କରିକି ତା'ର ଫିଲ୍ଡଟାକୁ କଲ୍ଟିଭେଟ୍ କରାଇପାରିବ। ଯେଉଁ ମଡ଼େଲ ରନ୍ କରୁଛି ଫିଲ୍ଡରେ ଆପଣ ବି ଦେଖିପାରିଲେ। ତା ଛଡ଼ା ବି ଆମେ ସବୁ ପ୍ରକାର ବିଭିନ୍ନ ରେଞ୍ଜର ପ୍ରଡ଼କ୍ଟ ରଖିଛୁ, ଷ୍ଟାର୍ଟିଂ ଫ୍ରମ୍ ଆମର ବ୍ରଶ୍ କଟର ଠାରୁ ଆରମ୍ଭ କରି ୱିଡର୍ ଆଉ ରିପର୍ ଆଉ 16 HP ପାୱାର ଟିଲର, ଯେଉଁଟାକି ମୋର ଫ୍ରେଣ୍ଡଲି ୱିଥ୍ ଓମେନ୍, ଯେଉଁଥିରେ ସିଟିଂ ଆଟାଚମେଣ୍ଟ ଅଛି ଆଉ ଡିଫରେଣ୍ଟ ଟାଇପ୍ସ ଅଫ୍ ଫାସିଲିଟିଜ୍ ଅଛି, ଯେମିତିକି ଆର ଟ୍ୟାଙ୍କରେ ଯେମିତି ଲକର୍ ସିଷ୍ଟମ୍ ଅଛି, ଯେକୌଣସି ଲୋକ ଚାହିଁଲେ ବି ଆର ଡିଜେଲ ଚୋରି କରିପାରିବନି କି ତା ଭିତରେ ଅଲଗା କିଛି ଜିନିଷ ପୁରାଇପାରିବନି। ତା ଦେହରେ ଟ୍ରାନ୍ସପରେଣ୍ଟ ଡିଜେଲ ଫିଲ୍ଟର ଅଛି, ଡିଟାଚେବୁଲ୍ ରୋଟରୀ ଅଛି, ଯେଉଁଟାକି ଓମେନ୍ମାନଙ୍କୁ ବସିକରି ବହୁତ ସହଜରେ ଚଲାଇବା ପାଇଁ, ଅପରେଟ୍ କରିବା ପାଇଁ ହେଲିକାଲ ଗିଅର୍ ଆରେଞ୍ଜମେଣ୍ଟ କରାହେଇଛି। ଏଇଠି ସବୁ ସର୍ଭିସ୍ ନେଟୱାର୍କ ଆଉ ସ୍ପେୟାର ପାର୍ଟସ୍ ଏତେ ଷ୍ଟ୍ରଙ୍ଗ ଯେ ଆପଣ ଯେକୌଣସି ଜାଗାରେ ଯେକୌଣସି ଗାଁକୁ ବି ଯିବେ, ସେଇଠି ଆମର ସ୍ପେୟାର ପାର୍ଟସ୍ର ୟୁନିଟ୍ ଆଉ ସର୍ଭିସ୍ ପର୍ସନ୍ ଅଛି। ଆମ ଟ୍ରେନିଂ ସେଣ୍ଟର୍ରେ ଆମେ ସେ ବର୍ଷକୁ 700 ପିଲାଙ୍କୁ ଫ୍ରିଲାନ୍ସର ମେକାନିକ୍ ତିଆରି କରି ଛାଡ଼ୁଛୁ, ଯେଉଁମାନେ କି ଇଜିଲି ଆପଣଙ୍କୁ ସର୍ଭିସ୍ ଦେଇପାରିବେ। 3 HP ଆରମ୍ଭ କରି 16 HP ପର୍ଯ୍ୟନ୍ତ ପାୱାର ଟିଲର୍ ସେ ରହିଛି, ଆଉ 18 HP ଆରମ୍ଭ କରି 50 HP ପର୍ଯ୍ୟନ୍ତ ଆମର ଟ୍ରାକ୍ଟର ସେଗମେଣ୍ଟ ଅଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଡାଇରେକ୍ଟର ଅଫ୍ ଏଗ୍ରିକଲଚର ଆଣ୍ଡ ଫୁଡ଼ ପ୍ରଡ଼କ୍ସନର ଯେଉଁ ସବସିଡ଼ି ପ୍ୟାଟର୍ନ ଅଛି, ଯଦି କୌଣସି ଗୋଟେ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ବି ନିଏ, ମହିଳା ତାଙ୍କର ସୋସାଇଟିରେ ବା ଗ୍ରୁପ୍ରେ ନେଉଛି, ତାହେଲେ ତାଙ୍କୁ 127,500 ସବସିଡ଼ି ମିଳୁଛି। ତ ଆମର ଯେହେତୁ ଇଣ୍ଡିଆନ୍ ପ୍ରଡ଼କ୍ଟ, ଏଇଟା 100% ଇଣ୍ଡିଆନ୍ ଆମେ ମେନ୍ସନ୍ କରୁଛୁ, ଆପଣ ବି ଦେଖିପାରୁଥିବେ ଆମ ଗାଡ଼ିରେ ଲେଖା ହେଇଛି। ଆଲଙ୍ଗ ଉଇଥ୍ ଟୋଲ୍ ଫ୍ରି ନମ୍ବର, ଗୋଟେ ଚାଷୀ ଯଦି କୌଣସି ଲୋକ ନ ଉଠାଇଲେ ବି ଫୋନ୍, ସେ ଇଜିଲି ଏ ଟୋଲ୍ ଫ୍ରି ନମ୍ବରରେ କରେଇଲେ ସେଇଟା କମ୍ପାନୀକି ଯାଇକି ଡାଇରେକ୍ଟଲି ପହଞ୍ଚିବ।